ବିରୋଧୀର କାମ ତ ହେଲା ସେମାନଙ୍କ କିଛି ସମସ୍ୟାକୁ ବୁଝୁଛନ୍ତି କି? ଖାଲି ବିରୋଧ କରିବା। ଏଇଟା କ'ଣ ପେଟ୍ରୋଲଟା କ'ଣ ଏଇଟା ଆମର ବାରିରେ ହେଉଛି ନା ଆମ ସବୁ ଭାରତ ବର୍ଷରେ ଅଛି? ସାଉଦି ଆରବରୁ, ବାହାରୁ, ବାହାର ଦେଶରୁ ରପ୍ତାନୀ ହେଉଥିଲା। ଯେହେତୁ ବର୍ତ୍ତମାନ ଯୁଦ୍ଧ ଚାଲିଛି, ରପ୍ତାନୀ ବନ୍ଦ ଅଛି। ଯୁଦ୍ଧ ବନ୍ଦ ହେଲେ ପୁଣି ରପ୍ତାନୀ ହେବ। ତେଣୁ ଆମେ ସେଇ ସମୟଟା ଟିକେ କଷ୍ଟ ପଡ଼ିବ, ଖର୍ଚ୍ଚ ଟିକେ କମେଇବା। ଆମେ ଯଦି ମାର୍କେଟ ଦିନକୁ 2 ଥର ଆଉଥିଲେ, ୱିକଲି ଚାରିଥର, ଚାରିଥର, ପାଞ୍ଚ ଥର ମାର୍କେଟିଂ କରୁଥିଲେ, ତା ନକରି ଆମେ ୱିକଲି ଥରେ କରିବା। ଥରେ ପରିବାପତ୍ର କିଣିଦେଲେ ବା 7 ଦିନ ପରେ ଆଉ ଥରେ ଗଲେ। ଆମେ ମୋଟରସାଇକେଲରେ ଆସୁଥିଲେ, ମୋଟରସାଇକେଲରେ ଆସିବା, ଆମେ ସାଇକେଲରେ ଆସିବା କି ଆପଣଙ୍କର ରିକ୍ସାରେ ଆସିବା। ତେଲ ଖର୍ଚ୍ଚ କେଉଁ ବାଟେ କମିବ। ପଇସାଟା ଖର୍ଚ୍ଚ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତେଲ ନାହିଁ, ତେଲ କମ୍ ଆସୁଛି, ତେଣୁ ଆମେ କମ୍ ଖର୍ଚ୍ଚ କରିବା। ବିଗତ 2 ଦିନ ହେଲା କିଛି ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି। ସେ ପ୍ୟାନିକ୍ ବାଇଂ ପାଇଁ କୌଣସି ଆବଶ୍ୟକତା ନାହିଁ। ଆମ ପାଖରେ ତେଲ ଅଛି, ଯେତେବେଳେ ତାଙ୍କୁ ଦରକାର ଦିଆଯାଇପାରିବ। ଏଇଟା କହିବା ଉଚିତ ନୁହଁ କି ତେଲର ସଙ୍କଟ ଅଛି। ଏବଂ ଯଦି କିଛି ଗୁଜବ ହେଉଛି, ସେ ଗୁଜବକୁ ବି ବିଶ୍ୱାସ କରିବା ଆଦୌ ଦରକାର ନାହିଁ।